ତିନି ଜଣ ସାଙ୍ଗ ଥିଲେ ଆଜ୍ଞା। ଜ୍ଞାନ, ଧନ ଓ ବିଶ୍ୱାସ। ତିନି ଜଣଙ୍କୁ ବହୁତ ଭଲ ପାଆନ୍ତି। କେହି କାହାକୁ ଛାଡ଼ିକି ରହିପାରନ୍ତିନି। ଏତେ ଭଲ ପାଇବା, ସ୍ନେହ, ଆଦର ତିନି ଜଣଙ୍କ ପାଖରେ କେହିବେଳେ କମିଥିଲାନି। କିନ୍ତୁ ଏମିତି ଟାଇମ୍ ଆସିଲା, ତିନି ଜଣ ଅଲଗା ହେବାକୁ ପଡ଼ିଲେ। ତିନି ଜଣକୁ ପଚାରନ୍ତି, ଆମେ ସବୁ ଫେଣି ଏକାଠି କେଉଁଠି ହେବା? ଜ୍ଞାନ କହିଲା, ମୋତେ ମନ୍ଦିର ଓ ବିଦ୍ୟାଳୟରେ ମିଳିବ। ଆଉ ଧନ କହିଲା, ମୋତେ ଧନୀ ଲୋକଙ୍କ ଘରେ ମିଳିବ। ଶେଷରେ ବିଶ୍ୱାସ ଚୁପ୍ ହୋଇ କାନ୍ଦି କହିଲା, ମୁଁ ଯଦି ଥରେ ଚାଲିଯାଏ ନା, ଆଉ ପଛକୁ ଫେରି ଆସିପାରେ ନାହିଁ। ମାନେ ଏଇଠୁ ଚିନ୍ତା କରନ୍ତୁ, ଆମେ ଯଦି ଜଣଙ୍କ ସହିତ ଅବିଶ୍ୱାସ କାମ କରିବା, ଅବିଶ୍ୱାସ ଜଣଙ୍କ ମନର ଭରିବା, ତାକୁ ଯେତେ କଷ୍ଟ ହେବ ତା ଦୁଇ ଗୁଣ ଆମକୁ କଷ୍ଟ ଲାଗିବ। ଆମେ ସିନା ଏବେ ବୁଝିପାରୁନେ ଯେ ଆମର କିଛି ହେବ ନାହିଁ, ଆମେ ତାକୁ ଧୋକା ଦେଇକି ଆଇଛେ, ଅବିଶ୍ୱାସ କରିଛେ, ତା ସହିତ ଆମେ ଭଲରେ ଅଛେ। ଭାଇ, ଆମେ ସିନା ଏବେ ଭଲ ଅଛେ, କିନ୍ତୁ ପଛକୁ କ'ଣ ହେବାଟା ଆମେ ଜାଣିଛେ। କିନ୍ତୁ ଆମେ ସିନା ଏବେ କହିପାରୁନେ, କିନ୍ତୁ ଆମର କ'ଣ ତାଠୁ 4 ଗୁଣା ଆମର କ୍ଷତି ହେବ ଭାଇ। ଜଣଙ୍କ ସହିତ ବିଶ୍ୱାସରେ ବିଷ ଦେଲେ ବିଷ ଭଳିଆ ଲାଗିବ ଭାଇ। ଭାଇମାନଙ୍କୁ ମୁଁ କହୁଛି, ଏମିତି ଅବିଶ୍ୱାସ କାମ କାହାରି ସହିତ କରନି। ବିଶ୍ୱାସ ସହିତ ଖେଳ ନାହିଁ ଭାଇ।